ଘୋଷଣାର 4 ବର୍ଷ ପରେ ବି ସଚେତନତାରେ ରହିଯାଇଛି ବିଏମ୍ସି। ଏପଟେ ପ୍ଲାଷ୍ଟିକ କମ୍ପାନୀକୁ ଗ୍ରୀନ ସିଗ୍ନାଲ ବ୍ୟବହାରକାରୀଙ୍କୁ ଫାଇନ ଛାଟ। ରସୁଲଗଡ଼ କୋଚିଲେ ଏହି ହାଟରେ ବିଏମ୍ସିର ସଚେତନତା କାର୍ଯ୍ୟକ୍ରମ। ଉପସ୍ଥିତ ଅଛନ୍ତି ମେୟର ସୁଲୋଚନା ଦାସଙ୍କ ସହ ବହୁ ଅଧିକାରୀ। ଏହି ହାଟ କୁଆଡ଼େ ରାଜ୍ୟର ପ୍ରଥମ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ହାଟ ହେବ। ଏମିତି ସଚେତନତା ଆଉ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣାର ଗପ ଆଗରୁ ବି ଶୁଣିଥିବେ। 2018 ଜୁଲାଇ ମାସରେ ଓଡ଼ିଶାକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ରାଜ୍ୟରେ ପରିଣତ କରିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସେହି ବର୍ଷ ଅକ୍ଟୋବର 2ରୁ ପଲିଥିନ ବ୍ୟାନ୍ ନେଇ ଘୋଷଣା କରାଗଲା। ଫାଇନ୍ ଡରରେ କିଛି ଦୋକାନୀ ପଲିଥିନ ବ୍ୟବହାର କଲେନି, କିନ୍ତୁ ପରେ ପୁଣି ଖୋଲାଖୋଲି ବ୍ୟବହାର ହେଲା ପଲିଥିନ। ପରେ 2022 ମସିହାରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରାଜ୍ୟ ସରକାରଙ୍କ ସାମାନ୍ୟ ତତ୍ପରତା ଦେଖିବାକୁ ମିଳିଲା, ହେଲେ ଏହା ବି ଥିଲା କ୍ଷଣସ୍ଥାୟୀ। ସବୁଠାରୁ ବଡ଼ କଥା, ପ୍ଲାଷ୍ଟିକ କମ୍ପାନୀଗୁଡ଼ିକୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଥିବା ବେଳେ ମନେ ପଡ଼ିଲେ ସଚେତନ କିମ୍ବା ଫାଇନ୍ ଆଦାୟ କରୁଛି ବିଏମ୍ସି। ଭୁବନେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି ସେଥିରେ ବହୁ ଉଦ୍ୟମ କରାଯାଇଛି, ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, କିନ୍ତୁ ଅନେକ ସମୟରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏ ଜିନିଷକୁ ପୁରାପୁରି ବ୍ୟାନ୍ କରାଯାଇପାରିନାହିଁ। କିନ୍ତୁ ଆଜି ବହୁତ ଖୁସିର କଥା, ଏ କଥାକୁ କୋଚିଳାଇ ମାର୍କେଟର ସବୁ ଦୋକାନୀ ଭାଇମାନେ ବୁଝିଛନ୍ତି ହାଡ଼େ ଆଉ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ବର୍ତ୍ତମାନ ଆମେ ଆହୁରି ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଆଗରୁ ଗୋଟେ ସାନିଟେସନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ପ୍ରତି ଜୋନ୍ରେ ଦିଆହେଇଥିଲା, ସେଣ୍ଟ୍ରାଲି ଗୋଟେ ଥିଲା। ଏହି ସପ୍ତାହରେ ଆମେ ଅଲରେଡ଼ି ଆଉ 2-2ଟି ସ୍କ୍ୱାଡ଼ ପ୍ରତି ଜୋନ୍କୁ ଦେଇସାରିଲୁଣୁ, ତ ବର୍ତ୍ତମାନ ଜୋନ୍ ପାଖରେ 3 ଲକ୍ଷ ସାନିଟେସନ ସ୍କ୍ୱାଡ଼ ରହିଲେ, ତ ସେମାନଙ୍କର କାମ ରହିଲା CND ଏନଫୋର୍ସମେଣ୍ଟ କରିବେ, ପ୍ଲାଷ୍ଟିକ ଏନଫୋର୍ସମେଣ୍ଟ କରିବେ, ଯେଉଁ ଆମର 5 ମିଟର ରେଡିୟସ ଯେଉଁ ଗାର୍ବେଜ ଡମ୍ପିଂ କରୁଛନ୍ତି ତାକୁ ମଧ୍ୟ ଚେକ୍ କରିବେ। ଏପଟେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକର ବିକଳ୍ପ କ'ଣ ବୋଲି ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ପଲିଥିନ ପରିବେଶକୁ ଖରାପ କରୁଛି ସତ, କିନ୍ତୁ ଏହାର ଉପଯୁକ୍ତ ବିକଳ୍ପ ନ ମିଳିବାରୁ ଏହାର ବ୍ୟବହାର କମୁନାହିଁ। କେବଳ ସଚେତନତା କାମ ଦେବନି, ପ୍ଲାଷ୍ଟିକ କମ୍ପାନୀ ବନ୍ଦ ହେଲେ ଯାଇ ଏହାର ସମାଧାନ ହେବ ବୋଲି କହିଛନ୍ତି ବ୍ୟବସାୟୀ। ମୁଖ୍ୟତଃ ଆମେମାନେ ସମସ୍ତେ ପ୍ରାୟ ସଚେତନ ଅଛୁ, କିନ୍ତୁ କେହି ସିରିୟସଲି ନେଉନାହିଁ ଘଟଣାଟିକୁ। ବର୍ତ୍ତମାନ ବିଏମ୍ସିର ଯେଉଁ କର୍ମଶାଳାଟି ହେଲା ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇଛୁ ଏବଂ ଆମେ କୋଚିଲି ହାଟ ତରଫରୁ ନିଶ୍ଚିନ୍ତ ରୂପେ କରିକି ଦେଖାଇବୁ ଏବଂ ଭୁବନେଶ୍ୱରରେ ଗୋଟିଏ ହାଟ ପ୍ରଥମ 1 ନମ୍ବର ହାଟ ହେବ ଯେଉଁ ହାଟ କି ପଲିଥିନକୁ ଟୋଟାଲ ବ୍ୟାନ୍ କରି ବିକଳ୍ପ। ବିଏମ୍ସି ତରଫରୁ ଆଜି ତ ଗୋଟେ ସାମ୍ପଲ ବ୍ୟାଗ୍ ଦିଆଯାଇଛି, ଆମେ ସମସ୍ତ ଯେଉଁମାନେ ଆସୁଛନ୍ତି ଆମର କଷ୍ଟମର ବ୍ୟବସାୟୀମାନେ ସମସ୍ତେ ସେ କଷ୍ଟମରମାନଙ୍କୁ ଏନକରେଜ୍ କରିବେ ଯେ ସେଇଭଳି ବ୍ୟାଗ୍କୁ ଆପଣେଇ ନେବା ପାଇଁ। ମେୟର କହିଲେ ପ୍ଲାଷ୍ଟିକ ଇଏ ବନ୍ଦ କର, କପଡ଼ା ବ୍ୟାଗ ୟୁଜ୍ କର, ସବୁ ଜିନିଷ ପ୍ଲାଷ୍ଟିକ ଆସୁଛି ବର୍ତ୍ତମାନ ବନ୍ଦ ହେବ। ଆମେ କହୁଥିଲେ ବର୍ତ୍ତମାନ କିଛି ଉପାୟ ତା ପାଇଁ ଦେଲେ ସିନା ହେବ ଜିନିଷ, କିଛି ତା ପାଇଁ କିଛି ଗୋଟେ ଅବଦାନ ନାହିଁ ମାନେ ସେ ଜିନିଷ, ହଁ ବିକଳ୍ପ କିଛି ନାହିଁ, ବନ୍ଦ ହେବା ଦରକାର, କିନ୍ତୁ ତା ପାଇଁ କିଛି ଗୋଟେ ବିକଳ୍ପ ବାହାରିବା ଦରକାର, ତା ପାଇଁ ବାହାର କରି ବନ୍ଦ କରାଯାଉ। ହଁ କନା ବ୍ୟାଗ୍ ବି ନାହିଁ, କାହିଁ କିଛି ସୁବିଧାରେ ମିଳୁନି, ଏଠି ମିଳିଲେ ସିନା ଆମେ ରଖିବୁ ତାକୁ, କାଗଜ ଛୁଆ ବି ମିଳୁନି, କାହିଁ କାଗଜ ଛୁଆ ବି ନାହିଁ, କିଛି ମିଳୁନି। କେବଳ କ୍ଷୀର ପରିକା ଆସିଲେ ସେଗୁଡ଼ା ତ ବାଧ୍ୟ ଆଣିବାକୁ, ଓମଫେଡ଼ ହଉ ମିଲ୍କ ମୁ ହଉ ସେଟା କ୍ଷୀରଟା ଜରିରେ ଦିଅନ୍ତି, ନହେଲେ ପ୍ରାୟ ଆମେ କପଡ଼ା ବ୍ୟାଗ୍ ନେଇକି ଘରୁ ଯାଉ ନେଇକି ଆସୁ। ନିହାତି ଆବଶ୍ୟକ, ମାନେ ପ୍ଲାଷ୍ଟିକରୁ ହିଁ ବିଭିନ୍ନ ପ୍ରକାର ରୋଗ ହେଉଛି ମଣିଷକୁ, ତେଣୁ ବହୁତ ପ୍ଲାଷ୍ଟିକ ଗୁଡ଼ା ଫୋପାଡ଼ିଲାରୁ ସବୁ ଡ୍ରେନ୍ ଗୁଡ଼ା ବନ୍ଦ ହେଇଯାଉଛି, ପରିବେଶ ବିଷାକ୍ତ ହେଉଛି, ତେଣୁ ପ୍ଲାଷ୍ଟିକ ବନ୍ଦ କରିବା ଆବଶ୍ୟକ। କମ୍ପାନୀ ଉପରେ କିଛି ରେଷ୍ଟ୍ରିକ୍ସନ୍ କରିବା ନିହାତି ଦରକାର, କମ୍ପାନୀକୁ ବନ୍ଦ କରିବା ଦରକାର। ବ୍ୟବସାୟୀ ଓ ଗ୍ରାହକଙ୍କୁ 15 ଦିନ ଯାଏ ସଚେତନ କରାଯିବ, ଯଦି କେହି ନଚେତିଲେ ତେବେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଦ୍ୱାରା ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ମେୟର। ହେଲେ ଏକଥା ରାଜଧାନୀବାସୀ ଏକାଧିକ ବାର ଶୁଣି ଭୁଲି ବି ସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।